ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରକୁ ଭାରତ ସରକାରଙ୍କ ଚେତାବନୀ। ଦେଶର ଆଇନକୁ ଅବମାନନା କରୁଛି ଟ୍ୱିଟର। ଭାରତ ବିରୋଧୀ ପୋଷ୍ଟକୁ ଦେଉଛି ସମର୍ଥନ। କୃଷକ ଆନ୍ଦୋଳନକୁ ସମର୍ଥନ ନାଁରେ ସମର୍ଥନ କରୁଛି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ। ପାକିସ୍ତାନ ସମର୍ଥିତ 1178 ପ୍ରୋ ଖଲିସ୍ତାନୀ ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଟ୍ୱିଟରକୁ ନୋଟିସ। ମାଇକ୍ରୋ ବ୍ଲଗିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ମାଧ୍ୟମରେ କରାଯାଉଛି ଭାରତ ବିରୋଧୀ ଅପପ୍ରଚାର। ଭୁଲ ସୂଚନା ପ୍ରଦାନ କରାଯିବା ସହିତ ଲୋକଙ୍କୁ ଉତ୍ତେଜିତ କରିବା ଭଳି ପୋଷ୍ଟ ସବୁକୁ ଅନୁମତି ଦେଉଥିବାରୁ ଟ୍ୱିଟରକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଏହା ଦେଶରେ ଏକତା ଓ ସଂହତି ପାଇଁ ବିପଦଜନକ ହୋଇଥିବାରୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନର 69A ଅନୁସାରେ କିଛି ଦିନ ତଳେ ଟ୍ୱିଟରକୁ ନୋଟିସ୍ ଜାରି କରିଥିଲେ କେନ୍ଦ୍ର ସରକାର। ଏହାର ଉତ୍ତର ଏଯାଏ ମିଳିନଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ନିକଟରେ ପୁଣି ଏକ ନୋଟିସ୍ ଦିଆଯାଇଛି, ଯେଉଁଥିରେ 1178 ଆକାଉଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହି ଆକାଉଣ୍ଟ ଗୁଡ଼ିକ ପାକିସ୍ତାନ ସମର୍ଥିତ ପ୍ରୋ ଖଲିସ୍ତାନୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବାର ଗୁଇନ୍ଦା ସୂଚନା ମିଳିଛି। ଟ୍ୱିଟର ଏହି ନିର୍ଦ୍ଦେଶକୁ ଅବମାନନା କଲେ କମ୍ପାନୀ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 7 ବର୍ଷ ଜେଲ୍ ଦଣ୍ଡ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ମାଧ୍ୟମ କରି ଅନେକ ଦେଶ ବିରୋଧୀ ଶକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସରକାରଙ୍କୁ ଦେଶ ବିଦେଶରେ ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି। ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରି ମିଛ ସୂଚନା ପ୍ରଚାର କରାଯାଉଛି, ଯାହା ଦେଶରେ ଅଶାନ୍ତି ଓ ଅସ୍ଥିରତା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ January 30 ଦିନ ସରକାରଙ୍କ ତରଫରୁ ଏହିପରି 257 ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ଏହି ଆକାଉଣ୍ଟ ଗୁଡ଼ିକ ମୋଦି ପ୍ଲାନିଂ ଫାର୍ମର ଜେନୋସାଇଡ୍ ହାସ୍ଟ୍ୟାଗ୍ ବ୍ୟବହାର କରି ମିଛ ଏବଂ ଉତ୍ତେଜନା ସୃଷ୍ଟି ହେବ ବୋଲି ବାର୍ତ୍ତା ପ୍ରଚାର କରୁଥିଲେ। ଏଣିକି ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆରେ ଏହିପରି ଦେଶ ବିରୋଧୀ ଗତିବିଧି ଚଳାଇଥିବା ଆକାଉଣ୍ଟ ଗୁଡ଼ିକ ଉପରେ କଡ଼ା ଗୁଇନ୍ଦା ନଜର ରଖାଯିବା ସହିତ ସେଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।